ଆଜି ଆମେ ଦହି କାଞ୍ଜି ବନେଇବା। ଚାଲନ୍ତୁ, ବନେଇବା ପ୍ରୋସେସଟା କହୁଛି। ଏଠି ମୁଁ କିଛି କଖାରୁ, ବୋଇତାଳୁ କଖାରୁ ଯେଉଁ କୁହନ୍ତି, ସେଇଟା ନେଇଛି ଆଉ ବାଇଗଣ ଆଉ କିଛି ଭେଣ୍ଡିକୁ ନେଇଛି। ତାପରେ କଢ଼େଇରେ କିଛି ତେଲ ଦେଇକି ଟିକେ ଗରମ ହେଇଗଲା ପରେ ସେଥିରେ ସବୁ ପରିବା ଗୁଡ଼ାକ ପକାଇ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଟିକେ ସନ୍ତୁଳିକି ଭାଜିଦେବା। ତାପରେ ଆମେ ଦହିରେ କିଛି ଅଳ୍ପ କିଛି ଅଟା ଗୁଣ୍ଡ ମିଶାଇ ଦେବା, ଯେଉଁଥିପାଇଁ କି ଦହିଟା ଛେନା ଛିଡ଼ିଯିବନି ଆଉ ଦହିଟା ଭଲ ଭାବରେ, ପରଫେକ୍ଟ ଭାବରେ ଦହି କାଞ୍ଜିଟା ବନିବ। ସେଥିପାଇଁ ଚାଉଳ ଗୁଣ୍ଡ ବି ଦେଇପାରିବେ। ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ, ମୁଁ ଅଟା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଏବେ ଭଲ କି ଭଜା ହେଇଗଲାଣି। ଦହିଟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାପରେ ଭଜା ହେଇଯାଇଛି, ସେଥିରେ ଆମେ ଢାଳିଦେବା। ଦେଖନ୍ତୁ, ଢାଳିଦେଲା ପରେ ତାପରେ ତାକୁ ଲଗାତାର ଭାବରେ ଗୋଳେଇ ଚାଲିବେ, ନହେଲେ ସେଟା ହେଉଛି ଛେନା ଛାଡ଼ି ଯାଇପାରେ। ତ ଲଗାତାର ଭାବରେ ଗୋଳେଇ ଗୋଳେଇ ତାପରେ ଟିକେ ଫୁଟିଗଲା ପରେ ସେଥିରେ ଲୁଣ ଦେବେ। ଲୁଣ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ବି ଦେଇପାରିବେ। ଦେଖନ୍ତୁ, କାଞ୍ଜିଟା ପରଫେକ୍ଟ ଭାବରେ ଫୁଟିଗଲାଣି। ତାକୁ ଆମେ ଏବେ ଛୁଙ୍କ ମାରିବା। ଏଠି ଛୁଙ୍କ ମାରିବା ପାଇଁ କଞ୍ଚା ଲଙ୍କା ଆଉ ରସୁଣକୁ ନେଇଛି। ତାପରେ ତାକୁ ଟିକେ ଛେଚି ଦେଇକି ଦର ଦର ଛେଚା କରିବା। ବେଶୀ ଛେଚି ଦେଲେ ଭଲ ଲାଗିବ। ଛୁଙ୍କ ମାରିବା ପାଇଁ କଡ଼େଇରେ କିଛି ତେଲ ଆଉ ପଞ୍ଚଫୁଟଣ ନେଇଛି ମୁଁ। ତାପରେ ରସୁଣ ଆଉ ଲଙ୍କା ଛେଚାକୁ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ଯେଉଁ ଆମେ କାଞ୍ଜିଟାକୁ ଫୁଟିକି ରଖିଥିବା, ତାକୁ ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, ଆମର କାଞ୍ଜି ପରଫେକ୍ଟ ଭାବରେ ବନିଯାଇଛି। ଆପଣ ଆକୁ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ କାଞ୍ଜି। ଏହିଭଳି ଭାବରେ କାଞ୍ଜି ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।